ଶ୍ରଦ୍ଧେୟ ପିଲାମାନେ, ଉତ୍କର୍ଷ ସହଯୋଗାତ୍ମକ ଶିକ୍ଷଣର 36ତମ ଦିବସକୁ ସ୍ୱାଗତ। ଆଜି ଆମେ ଜାଣିବା ସମାନ୍ତର ସରଳରେଖା ଓ ଛେଦକ ସମ୍ପର୍କରେ। ପିଲାମାନେ, ତୁମେ ପୂର୍ବରୁ ସରଳରେଖା ବିଷୟରେ ଜାଣିଛ। ଚାଲ ଆମେ ଏକ ସମତଳ ଉପରେ କିଛି ସରଳରେଖା ଯୋଡ଼ି ଅଙ୍କନ କରିବା। ପିଲାମାନେ, ଏହି ଅଙ୍କିତ ସରଳରେଖାରୁ ତୁମେ କ'ଣ ଦେଖୁଛ? ହଁ, କିଛି ସରଳରେଖା ଯୋଡ଼ି ପରସ୍ପରକୁ ଛେଦ କରୁଥିଲା ବେଳେ ଆଉ କିଛି ସରଳରେଖା ପରସ୍ପରକୁ ଛେଦ କରୁନାହାନ୍ତି। ପିଲାମାନେ, ଏବେ ଚିତ୍ର 1ରେ ଦିଆଯାଇଥିବା L1 ଓ L2 ସରଳରେଖା ପରସ୍ପରକୁ O ବିନ୍ଦୁରେ ଛେଦ କରୁଛନ୍ତି। ମାତ୍ର ଚିତ୍ର 2ରେ L1 ଓ L2 ପରସ୍ପରକୁ ଛେଦ କରୁନଥିଲେ ମଧ୍ୟ ଯେହେତୁ ସରଳରେଖାର ଉଭୟ ଦିଗକୁ ବିସ୍ତୃତ ଅଛି, ତେଣୁ L1 ଓ L2 ବର୍ଦ୍ଧିତ ହୋଇ ପରସ୍ପରକୁ ଛେଦ କରିବେ। ତେଣୁ ଏମାନଙ୍କୁ ଆମେ ପରସ୍ପର ଛେଦୀ ସରଳରେଖା ବୋଲି କହିବା। ମାତ୍ର ଚିତ୍ର 3ରେ ଥିବା L1 ଓ L2 ସରଳରେଖା ପରସ୍ପରକୁ ଆଦୌ ଛେଦ କରିବେ ନାହିଁ। ଏମାନଙ୍କୁ ଆମେ ସମାନ୍ତର ସରଳରେଖା ବୋଲି କହିବା। ଯେଉଁ ସରଳରେଖାମାନେ ପରସ୍ପରକୁ ଛେଦ କରିବାର ସମ୍ଭାବନା ଥାଏ ବା ଛେଦ କରନ୍ତି, ସେମାନଙ୍କୁ ପରସ୍ପର ଛେଦୀ ସରଳରେଖା କୁହାଯାଏ। କିନ୍ତୁ ଯେଉଁ ସରଳରେଖାମାନେ ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ, ସେମାନଙ୍କୁ ସମାନ୍ତର ସରଳରେଖା କୁହାଯାଏ। ଆମ ପରିବେଶରେ ଆମେ ଅନେକ ସମାନ୍ତର ସରଳରେଖାର ଉଦାହରଣ ଦେଖନ୍ତି, ଯେପରିକି ରେଳ ଧାରଣା, ନିଶୁଣି, କବାଟ, ଝରକା ବା ଟେବୁଲର ଦୁଇ ବିପରୀତ ଧାର ଇତ୍ୟାଦି। ଏବେ ଆମେ ଜାଣିବା ଛେଦକ ବିଷୟରେ। ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର। ଚିତ୍ର 1ରେ L1, L2 ଓ L3 ସରଳରେଖା ପରସ୍ପରକୁ O ବିନ୍ଦୁରେ ଛେଦ କରୁଅଛନ୍ତି। ଏଣୁ ଏମାନେ ଏକ ବିନ୍ଦୁଗାମୀ ସରଳରେଖା। ମାତ୍ର ଚିତ୍ର 2 ଓ 3କୁ ଲକ୍ଷ୍ୟ କର। ଏଠାରେ L1 ଓ L2 ସରଳରେଖାକୁ L3 ସରଳରେଖା ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କରୁଛି। ତେଣୁ ଏଠାରେ L3 ସରଳରେଖା L1 ଓ L2 ସରଳରେଖାର ଛେଦକ ଅଟେ। ଯେଉଁ ସରଳରେଖା ଦୁଇ ବା ତତୋଧିକ ସରଳରେଖାକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରେ, ତାହାକୁ ଉକ୍ତ ସରଳରେଖାମାନଙ୍କର ଛେଦକ କୁହାଯାଏ। ଏବେ ଆମେ ଜାଣିବା ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କରିବା ଦ୍ୱାରା ଉତ୍ପନ୍ନ ହେଉଥିବା କୋଣମାନଙ୍କ ବିଷୟରେ। ଦିଆଯାଇଥିବା ଏହି ସ୍ଲାଇଡ଼କୁ ଲକ୍ଷ୍ୟ କର। ଦେଖ, ଏଠାରେ L1 ଓ L2 ସରଳରେଖାକୁ L3 ସରଳରେଖା ଛେଦ କରୁଛି। ତେବେ ଏଠାରେ କେତୋଟି କୋଣ ସୃଷ୍ଟି ହୋଇଛି? ହଁ, ଏଠାରେ 8ଟି କୋଣ ସୃଷ୍ଟି ହୋଇଛି। ଏହି କୋଣମାନଙ୍କ ମଧ୍ୟରୁ କୋଣ 3, 4, 5 ଓ 6କୁ ଅନ୍ତସ୍ଥ କୋଣ ଏବଂ କୋଣ 1, 2, 7 ଏବଂ 8କୁ ବହିସ୍ଥ କୋଣ କୁହାଯାଏ। ଏବେ ଆମେ ପରବର୍ତ୍ତୀ ସ୍ଲାଇଡ଼କୁ ଦେଖିବା। ଏଠାରେ କୋଣ A ଓ Bକୁ ଭଲ ଭାବରେ ନିରୀକ୍ଷଣ କର। କୋଣ A ଓ Bର ବାହୁମାନଙ୍କୁ ଯୋଗ କରିବା ଦ୍ୱାରା ଇଂରାଜୀ F ଅକ୍ଷର ସଦୃଶ ଏକ ଅକ୍ଷର ସୃଷ୍ଟି ହେଉଛି। ଏହି କୋଣମାନଙ୍କୁ ଆମେ ଅନୁରୂପ କୋଣ କହିବା। ଦୁଇଟି ସରଳରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ କୋଣମାନଙ୍କ ମଧ୍ୟରୁ ଛେଦକର ଏକ ପାର୍ଶ୍ୱରେ ଥିବା ଗୋଟିଏ ଅନ୍ତସ୍ଥ କୋଣ ଓ ଏହାର ଦୂରବର୍ତ୍ତୀ ବହିସ୍ଥ କୋଣ ଯୋଡ଼ିକୁ ଅନୁରୂପ କୋଣ କୁହାଯାଏ। ପରବର୍ତ୍ତୀ ସ୍ଲାଇଡ଼ରେ ଅନ୍ୟ ଅନୁରୂପ କୋଣଗୁଡ଼ିକ ଦର୍ଶାଯାଇଛି। ଏଠାରେ କୋଣ 2 ଓ 6 ଏବଂ କୋଣ 1 ଓ 5, କୋଣ 3 ଓ 7 ଏବଂ କୋଣ 4 ଓ 8 ଅନୁରୂପ କୋଣ ଅଟନ୍ତି। ସେହିପରି ଆଉ ଏକ ପ୍ରକାର କୋଣ ହେଉଛି ଏକାନ୍ତର କୋଣ। ସ୍ଲାଇଡ଼ରେ ଦେଖୁଥିବା କୋଣ A ଓ B ଏବଂ କୋଣ C ଓ Dକୁ ଲକ୍ଷ୍ୟ କର। ଏମାନେ ଏକାନ୍ତର କୋଣ ଅଟନ୍ତି। ଏମାନଙ୍କର ବାହୁମାନଙ୍କୁ ଆମେ ଯୋଗ କଲେ ଇଂରାଜୀ Z ଅକ୍ଷର ସଦୃଶ ଏକ ଅକ୍ଷର ସୃଷ୍ଟି ହେଉଛି। ଏବେ ଜାଣିବା ଏକାନ୍ତର କୋଣ କାହାକୁ କହିବା। ଦୁଇଟି ସରଳରେଖାକୁ ଏକ ଛେଦକ ଛେଦ କଲେ ଛେଦକର ବିପରୀତ ପାର୍ଶ୍ୱରେ ଥିବା ଏକ ଅନ୍ତସ୍ଥ କୋଣ ଓ ସେହି ଶୀର୍ଷବିନ୍ଦୁରେ ନଥିବା ଅନ୍ୟ ଏକ ଅନ୍ତସ୍ଥ କୋଣ ଯୋଡ଼ିକୁ ଏକାନ୍ତର କୋଣ କୁହାଯାଏ। ଏବେ ଏହି ସ୍ଲାଇଡ଼ଟିକୁ ଦେଖ। ଏଠାରେ କୋଣ X ଓ କୋଣ Yକୁ
ଛେଦକର ଏକପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ କୁହାଯାଏ। ଏମାନେ ଇଂରାଜୀ ୟୁ ଅକ୍ଷର ସଦୃଶ ଅକ୍ଷର ସୃଷ୍ଟି କରୁଛନ୍ତି। ସେହିପରି କୋଣ 2 ଓ 8 ଏବଂ କୋଣ 1 ଓ 7 ଛେଦକର ଏକପାର୍ଶ୍ୱସ୍ଥ ବହିସ୍ଥ କୋଣ ଅଟନ୍ତି। ଏବେ ଆମେ ସମାନ୍ତର ସରଳରେଖା ଓ ଛେଦକ ସମ୍ବନ୍ଧୀୟ କିଛି ଜ୍ୟାମିତିକ ସତ୍ୟତା ଜାଣିବା। ଦୁଇଟି ସରଳରେଖା ସମାନ୍ତର ହେଲେ ଉତ୍ପନ୍ନ ଏକାନ୍ତର କୋଣମାନଙ୍କର ପରିମାଣ ସମାନ ଏବଂ ବିପରୀତ କ୍ରମେ ଏକାନ୍ତର କୋଣମାନଙ୍କର ପରିମାଣ ସମାନ ହେଲେ ସରଳରେଖା ଦୁଇଟି ସମାନ୍ତର। ସେହିପରି ଦୁଇଟି ସରଳରେଖା ସମାନ୍ତର ହେଲେ ଉତ୍ପନ୍ନ ଅନୁରୂପ କୋଣମାନଙ୍କର ପରିମାଣ ସମାନ ଓ ବିପରୀତ କ୍ରମେ ଉତ୍ପନ୍ନ ଅନୁରୂପ କୋଣମାନ ସମାନ ହେଲେ ସରଳରେଖା ଦ୍ୱୟ ସମାନ୍ତର ହେବେ। ପୁନଶ୍ଚ ଦୁଇଟି ସରଳରେଖା ସମାନ୍ତର ହେଲେ ଛେଦକର ଏକପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ଏବଂ ବିପରୀତ କ୍ରମେ ଛେଦକର ଏକପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ସରଳରେଖା ଦ୍ୱୟ ସମାନ୍ତର ହେବେ, ଅର୍ଥାତ୍ କୋଣ x ଓ କୋଣ yର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। ଏବେ ଆସ ଗୋଟିଏ ଉଦାହରଣ ଦେଖିବା। ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର। ଯଦି ଚିତ୍ରରେ କୋଣ 1ର ପରିମାଣ 60 ଡିଗ୍ରୀ ହୁଏ, ତେବେ ଏଠାରେ ଥିବା ଅନ୍ୟ କୋଣମାନଙ୍କର ପରିମାଣ ଆମେ ନିର୍ଣ୍ଣୟ କରିବା। ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ, କୋଣ 1ର ଅନୁରୂପ କୋଣ ହେଉଛି 5, ତେଣୁ 5ର ପରିମାଣ 60 ଡିଗ୍ରୀ। 5ର ପ୍ରତିପ କୋଣ 8, ତେଣୁ 8 କୋଣର ପରିମାଣ 60 ଡିଗ୍ରୀ ଏବଂ କୋଣ 5ର ଏକାନ୍ତର କୋଣ 4, ତେଣୁ ଏହାର ପରିମାଣ 60 ଡିଗ୍ରୀ। ସେହିପରି କୋଣ 1 ଓ କୋଣ 2 ଦୁଇଟି ସରଳରୈଖିକ ଯୋଡ଼ି ହୋଇଥିବାରୁ ଏହାର ପରିମାଣର ସମଷ୍ଟି 180 ଡିଗ୍ରୀ। ଯେହେତୁ ଏକ କୋଣର ପରିମାଣ 60 ଡିଗ୍ରୀ, ତେଣୁ ଦୁଇ କୋଣର ପରିମାଣ 180 - 60 ସମାନ 120 ଡିଗ୍ରୀ। ଦୁଇ କୋଣର ଅନୁରୂପ କୋଣ 6, ତେଣୁ ତାର ପରିମାଣ 120। 6ର ପ୍ରତିପ କୋଣ 7, ତେଣୁ ତାର ପରିମାଣ 120 ଡିଗ୍ରୀ ଏବଂ 6 କୋଣର ଏକାନ୍ତର କୋଣ 3, ତେଣୁ ଏହାର ପରିମାଣ 120 ଡିଗ୍ରୀ। ଅତଏବ ଆମେ ଜାଣିଲେ ଯେ ଏକ କୋଣର ପରିମାଣ ସମାନ 5 କୋଣର ପରିମାଣ ସମାନ 4 କୋଣର ପରିମାଣ ସମାନ 8 କୋଣର ପରିମାଣ ସମାନ 60 ଡିଗ୍ରୀ ଏବଂ 2 କୋଣର ପରିମାଣ ସମାନ 6 କୋଣର ପରିମାଣ ସମାନ 3 କୋଣର ପରିମାଣ ସମାନ 7 କୋଣର ପରିମାଣ ସମାନ 120 ଡିଗ୍ରୀ। ତ ଆଜି ଆମେ କ'ଣ ଶିଖିଲେ? ସମାନ୍ତର ସରଳରେଖା କାହାକୁ କହନ୍ତି? ଛେଦକ କ'ଣ? ଦୁଇଟି ସମାନ୍ତର ସରଳରେଖା ଓ ଏହାକୁ ଛେଦ କରୁଥିବା ଛେଦକ ଯୋଗୁଁ ଉତ୍ପନ୍ନ ଏକାନ୍ତର କୋଣ, ଅନୁରୂପ କୋଣ ଓ ଛେଦକର ଏକପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଓ ସେମାନଙ୍କ ମଧ୍ୟରେ ସମ୍ବନ୍ଧ ବିଷୟରେ ଆମେ ଜାଣିଲେ। ତେବେ ଆସ ପିଲାମାନେ, ଆମକୁ ମିଳିଥିବା ଗଣିତ ବିଦ୍ୟାର୍ଥୀ ପୁସ୍ତିକାର କାର୍ଯ୍ୟପତ୍ରିକା 36କୁ ଖୋଲିବା ଓ ଏଥିରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ସମାଧାନ କରିବା। ଯଦି ସମାଧାନ କରିବାରେ କିଛି ଅସୁବିଧା ହୁଏ, ଆମେ ସାର୍ଙ୍କୁ ଫୋନ୍ କରି ପଚାରିବା। ଧନ୍ୟବାଦ।